ଷ୍ଟ୍ରଙ୍ଗ ସେଣ୍ଟର ଷ୍ଟ୍ରଙ୍ଗ ଷ୍ଟେଟ୍ ଦେଶର ଦୁଇଟି ବଡ଼ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ଆଭିମୁଖ୍ୟ ସ୍ପଷ୍ଟ କରି ବଡ଼ ବାର୍ତ୍ତା ଦେଇଛନ୍ତି। ମଣିପୁର ପ୍ରସଙ୍ଗରେ ବିରୋଧୀ ଦଳ ଆଣିଥିବା ଅନାସ୍ଥା ପ୍ରସ୍ତାବ ବିଜେଡି ବିରୋଧ କରିବ। ଆସନ୍ତା 8 ତାରିଖରୁ ଆରମ୍ଭ ହେବାକୁ ଥିବା ଅନାସ୍ଥା ପ୍ରସ୍ତାବ ଆଲୋଚନାରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିବାକୁ ବିଜେଡି ନିଷ୍ପତ୍ତି ନେଇଛି। ସେପଟେ ଦିଲ୍ଲୀ ସମ୍ପର୍କିତ ଅଧ୍ୟାଦେଶକୁ ପାର୍ଲାମେଣ୍ଟରେ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀରେ ଅମଲାତନ୍ତ୍ରର ନିୟନ୍ତ୍ରଣକୁ ନେଇ କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ଆଣିଛନ୍ତି ଯାହାକୁ ଇଣ୍ଡିଆ ମେଣ୍ଟ ବିରୋଧ କରୁଛନ୍ତି, କିନ୍ତୁ ଏହି ଅଧ୍ୟାଦେଶକୁ ବିଜେଡି ସମର୍ଥନ କରିବ ବୋଲି ସ୍ପଷ୍ଟ କରିଛି। ଦିଲ୍ଲୀ ପୂର୍ଣ୍ଣ କ୍ଷମତାପ୍ରାପ୍ତ ରାଜ୍ୟ ନୁହେଁ। ଦିଲ୍ଲୀର ଆଇନ ଶୃଙ୍ଖଳା ଜମିଜମା ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି, କିନ୍ତୁ କିଛି ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀ କାହା ଅଧୀନରେ କାର୍ଯ୍ୟ କରିବେ ତାକୁ ନେଇ ବିବାଦ ଥିଲା। ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶକୁ ସମର୍ଥନ କରିଛି। ଦୁଇଟି ପ୍ରସଙ୍ଗରେ କେନ୍ଦ୍ରକୁ ବିଜେଡିର ସମର୍ଥନ ପରେ ଚର୍ଚ୍ଚା ଜୋର। ନବୀନଙ୍କ ସମର୍ଥନ ପଛରେ କ'ଣ ରହିଛି ସମ୍ଭାବ୍ୟ କାରଣ, ଏବେ ଆସନ୍ତୁ ନଜର ପକାଇବା। ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ କେନ୍ଦ୍ର ସରକାରଙ୍କ ଅନୁମତି ବାକି ରହିଛି। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେଲେ ଦେଶ ବିଦେଶରୁ ଆହୁରି ପର୍ଯ୍ୟଟକଙ୍କ ସୁଅ ଛୁଟିବ। ଜାପାନର ନିପନ୍ ଷ୍ଟିଲ୍ ଏବଂ ମାର୍ସଲର ମିତଲ କେନ୍ଦ୍ରାପଡ଼ାରେ 1,00,000 କୋଟି ଟଙ୍କାର ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାର କେନ୍ଦ୍ରଠାରୁ ପରିବେଶ ମଞ୍ଜୁରୀ ମାଗିଛନ୍ତି। ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ ଦେଇ କେନ୍ଦ୍ରର ସହାୟତା ଆବଶ୍ୟକ। ନିକଟରେ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସିଲିକନ୍ ଭାଲି ଗସ୍ତରେ ଯାଇ ସେମି କଣ୍ଡକ୍ଟର କ୍ଷେତ୍ରରେ ଅଧିକ ପୁଞ୍ଜି ଓଡ଼ିଶାକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି। ବିଭିନ୍ନ ସଂସ୍ଥା ସହିତ ଆଲୋଚନା ମଧ୍ୟ କରିଛନ୍ତି। ଓଡ଼ିଶାକୁ ବିଦେଶୀ ପୁଞ୍ଜି ଆସିବାରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶ୍ରୀମନ୍ଦିର ଐତିହ୍ୟ କରିଡରଠାରୁ ଆରମ୍ଭ କରି ଏକାମ୍ର ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ କେନ୍ଦ୍ରର ସହଯୋଗ ଆବଶ୍ୟକତା ରହିଛି। ଯଦିଓ ଏସବୁରେ ରାଜ୍ୟ ବିଜେପିର କିଛି ବିଧାୟକ ଓ ସାଂସଦ ବିରୋଧ କରୁଛନ୍ତି। କେନ୍ଦ୍ର ସହିତ ସମ୍ପର୍କ ଭଲ ରହିଲେ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରୀୟ ଫଣ୍ଡ ଅଧିକରୁ ଅଧିକ ଆସିବାର ସମ୍ଭାବନା ରହିଛି। ତ ବିଜେଡିର ଅନାସ୍ଥା ପ୍ରସ୍ତାବକୁ ବିରୋଧ ଏବଂ ଦିଲ୍ଲୀ ସମ୍ପର୍କିତ ଅଧ୍ୟାଦେଶକୁ ସମର୍ଥନ ପ୍ରସଙ୍ଗରେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଜୁ ଜନତା ଦଳ ବିରୋଧ କରିବ। ଏ ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଲୋକସଭାରେ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ପିନାକୀ ମିଶ୍ର, ଏମ୍ପି ପୁରୀ। ସାର୍, ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଡିସିସନ୍ ନେଇଛି ଯେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ, ଦିଲ୍ଲୀ ଅର୍ଡିନାନ୍ସ ବିଲ୍କୁ ସପୋର୍ଟ କରିବ, ୟାର ମାଇନେଟା କ'ଣ? ଦେଖନ୍ତୁ, ଦିଲ୍ଲୀ ଅର୍ଡିନାନ୍ସ ବିଲ୍ ତ ଆଜି ଇଣ୍ଟ୍ରୋଡ୍ୟୁସ୍ ହେଲା, ଏବଂ ସେ ଇଣ୍ଟ୍ରୋଡକ୍ସନ୍କୁ ଅପୋଜିସନ୍ ଅପୋଜ୍ କଲା ଯେ ପାର୍ଲାମେଣ୍ଟର ଲେଜିସ୍ଲେଟିଭ୍ କମ୍ପିଟେନ୍ସ ନାହିଁ। ତାପରେ ମୁଁ କହିଲି ଯେ ଏଇଟା ଭୁଲ ତଥ୍ୟ ଦେଉଛନ୍ତି, ଭୁଲ ଫ୍ୟାକ୍ଟସ୍ ଦେଉଛନ୍ତି, ଭୁଲ ଲ ସାଇଟ୍ କରୁଛନ୍ତି। କାହିଁକିନା ସୁପ୍ରିମକୋର୍ଟ ଜଜମେଣ୍ଟ ଯେଉଁ ଆସିଛି 20 July ସେ ଅର୍ଡ଼ର, ସେଥିରେ କ୍ଲିଅରଲି ଲେଖାହେଇଛି ଏବଂ ମେର ଜଜମେଣ୍ଟରେ ବି ଲେଖାହେଇଛି ଯେ ପାର୍ଲାମେଣ୍ଟ ହ୍ୟାଜ୍ ଦ ଲେଜିସ୍ଲେଟିଭ୍ କମ୍ପିଟେନ୍ସ ଟୁ ଡିଲ୍ ୱିଥ୍ ଦିସ୍ ଇସ୍ୟୁ। ତେଣୁ ଏଇ ତଥ୍ୟ, ଭୁଲ ତଥ୍ୟ ଦେଇକି ଲାଭ ନାହିଁ। ଡେଲି ଗୋଟେ ପିକ୍ୟୁଲିୟର ସିଚୁଏସନ୍ରେ ଅଛି, ନ୍ୟାସନାଲ୍ କ୍ୟାପିଟାଲ, ଏଠି ଲ ଆଣ୍ଡ ଅର୍ଡ଼ର, ପୋଲିସ, ଏସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ। ତେଣୁ ଗୋଟେ କନଷ୍ଟାଣ୍ଟ ଷ୍ଟେଟ୍ ଅଫ୍ ଫ୍ରିକ୍ସନ୍ ବିଟୱିନ୍ ଦ ଟୁ ଇଜ୍ ନଟ୍ ଡିଜାଇରେବୁଲ୍, ଏବଂ ସେଇଥିପାଇଁ ବିଜୁ ଜନତା ଦଳ ଏହାକୁ ସପୋର୍ଟ କରୁଛି। କାହିଁକିନା ମ୍ୟାଟର ଇଜ୍ ଇନ୍ ଦ କନଷ୍ଟିଟ୍ୟୁସନ୍ ବେଞ୍ଚ, ଏବେ ଲେଟ୍ ଦ କନଷ୍ଟିଟ୍ୟୁସନ୍ ବେଞ୍ଚ ଡିସାଇଡ୍ ଫାଇନାଲି। ସେ ପର୍ଯ୍ୟନ୍ତ ପାର୍ଲାମେଣ୍ଟ କ୍ୟାନ୍ ଲେଜିସ୍ଲେଟ୍, ଇଟ୍ କ୍ୟାନ୍ ବି ଚ୍ୟାଲେଞ୍ଜ, ଇଟ୍ ଇଜ୍ ଅଲରେଡ଼ି ଅଣ୍ଡର ଚ୍ୟାଲେଞ୍ଜ, ୱିଲ୍ ସି ୱାଟ୍ ହ୍ୟାପନ୍ସ। ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଦଳ ଆଣିଛି, କଂଗ୍ରେସ ଦଳର ଆମ ସାଙ୍ଗରେ କେବେ ସାମଞ୍ଜସ୍ୟ ରହିପାରିବନି। କାହିଁକିନା ବିଜୁ ଜନତା ଦଳର ଅସ୍ତିତ୍ୱ ହେଲା ଆଣ୍ଟି କଂଗ୍ରେସିଜମ୍, ଆମେ ଆମ ଦଳ ଜନ୍ମ ନେଇଛି ଆଣ୍ଟି କଂଗ୍ରେସିଜମ୍ ବାବଦରେ। ତେଣୁ ଦ୍ୟାଟ୍ ଇଜ୍ ନମ୍ବର ୱାନ୍। ନମ୍ବର ଟୁ, ମୁଖ୍ୟମନ୍ତ୍ରୀଙ୍କର ଡେ ୱାନ୍ରୁ ଭ୍ୟୁ ପଏଣ୍ଟ ହେଲା ଯେ ମଣିପୁର ଗୋଟେ ଭାରି ସେନ୍ସିଟିଭ୍ ନ୍ୟାସନାଲ୍ ଇସ୍ୟୁ, ଇଏ ଇସ୍ୟୁ ଉପରେ ଆମକୁ ନିଡ଼ଲେସ୍ଲି ପଲିଟିକ୍ସ କରିବା ଉଚିତ ନୁହଁ। ନେସନ୍ ଆଣ୍ଡ ଲୋକସଭା ସୁଡ୍ ସ୍ପିକ୍ ଆଜ୍ ୱାନ୍ ଇନ୍ ଦିସ୍। ଆମକୁ କନ୍ଭେ କରିବାକୁ ହେବ ଯେ ଏଭ୍ରିବଡ଼ି ଇଜ୍ ଭେରି କନ୍ସର୍ଣ୍ଣ ଆବାଉଟ୍ ମଣିପୁର, ଆଣ୍ଡ ଯେତେ ଯଥାଶୀଘ୍ର ସେଠି ନର୍ମାଲସି ଆସିପାରିବ ସେଇଟା, ଦ୍ୟାଟ୍ ସୁଡ୍ ବି ଆୱାର ନମ୍ବର ୱାନ୍ ପ୍ରାୟୋରିଟି। ତେଣୁ ସେ ଦୃଷ୍ଟିରୁ ଆମ ଦଳ ନିଷ୍ପତ୍ତି କରିଛି ଯେ ଏଇ ଯେଉଁ ନୋ କନଫିଡେନ୍ସ ମୋସନ୍ ଗୋଟେ ନିରର୍ଥକ, ୱର୍ଥଲେସ୍, ୟୁଜ୍ଲେସ୍ ଏକ୍ସରସାଇଜ୍, ତା ଜାଗାରେ ୱି ସୁଡ୍ ଅଲ୍ ହ୍ୟାଭ୍ କଲେକ୍ଟିଭଲି ଡେଲ୍ଟ ୱିଥ୍ ଦିସ୍ ଇସ୍ୟୁ ବାଇ ୱେ ଅଫ୍ ଡିବେଟ୍, ଡିସ୍କସନ୍, କନଷ୍ଟ୍ରକ୍ଟିଭ୍ ସଜେସନ୍, ଦ୍ୟାଟ୍ ୱୁଡ୍ ବିନ୍ ଦ ବେଟର୍ ରୁଟ୍। ପାର୍ଲାମେଣ୍ଟକୁ ଅବଷ୍ଟ୍ରକ୍ଟ କରିକିରି ଏ ପ୍ରକାର ନୋ କନଫିଡେନ୍ସ ଆଣିକରି
प्रधानमंत्री आसवे 10 तारीख दिन गोटे धमाकेदार भाषण देवे विरोधी दल एकदम मानने छक्का छुटो तेणु यार लाभ कौन से माने निजो ट्रैप रे निजे फसी जाऊँगी। सर विजु जनता दल सब समदूरता मेंटेन कर कांग्रेस टू हो एनडीए टू किसी विरोधी कहते जे विजु जनता दल एभली स्टैंड कहीं आबस्टेन कर देखो केतल केतल नेशनल इंटरेस्ट रे विजु जनता दल को इश्यू रे गवर्नमेंट सपक्ष भी आम जाइ यूपीए जिते सागर जाइ इन नेशनल इंटरेस्ट एवं एनडीए सागर भी आम अनेक इश्यूज उपरे आम वोट करमती एनडीए गोटे आणली ऑफशोर मिनरल एक्सप्लोरेशन आम सपोर्ट कलु कहीं आम स्टेट बहुत बेनिफिशियल हम तेणु दिस इज ऑल डन ऑन अ केस टू केस बेसिस। कैमरामैन रूपेश कुमार सहित आशुतोष राउत कलिंग टीवी दिल्ली। तो ये नवीन का स्पष्ट संदेश स्पष्ट वार्ता जहाँ को लेकिन जातीय राजनीति में चर्चा जोर धरी देशर दुईट बड़ प्रसंग बीजेडी सुप्रीमो नवीन पटनायक निजर आभिमुख को ये स्पष्ट कर बड़ वार्ता दे मणिपुर प्रसंग विरुद्ध जमी विरोधी दल आनी अनास्था प्रस्ताव से बीजेडी विरोध कर दिल्ली अध्यादेश को ये बीजेडी समर्थन करने को जाऊँगी। मुख्यमंत्री नवीन पटनायक सब बेले इक्यू डिस्टान्स कथा कही आसुछंती बीजेडी समदूरता नीति अवलम्बन कर आसुछि किंतु जोठी जातीय स्वार्थकता आसुछि जोठी प्रतिरक्षा क्षेत्र विषय प्रासंगिकता बहन करुछि सेठी एभली गोटे स्पष्ट बार्ता देवाक जाए बीजेडी सुप्रीमो एभली गोटे निष्पत्ति निष्पत्ति।